ଯୌତୁକ ପାଇଁ ନବବଧୂକୁ ହତ୍ୟା କରିଥିବା ଅଭିଯୋଗରେ ଶାଶୁଘରର ଚାରି ଗିରଫ। ଭଦ୍ରକରେ ଯୌତୁକ ହତ୍ୟା ଅଭିଯୋଗ। 5 ଲକ୍ଷ ଟଙ୍କା ଯୌତୁକ ଦାବି କରି ବୋହୂ ପ୍ରିୟଙ୍କା ଦଳେଇଙ୍କୁ ହତ୍ୟା କରାଯାଇଛି। ମୃତକଙ୍କ ପରିବାର ଲୋକେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି। ପ୍ରିୟଙ୍କାଙ୍କ ମାଆଙ୍କ କହିବା ଅନୁଯାୟୀ ବାହାଘର 1 ଲକ୍ଷ ଟଙ୍କାରେ ଛିଡ଼ିଥିଲେ, କିନ୍ତୁ ବିବାହର 15 ଦିନ ପରେ ଶାଶୁଘର ଲୋକେ ଝିଅକୁ ଅତ୍ୟାଚାର କରିବା ଆରମ୍ଭ କରିଦେଲେ। 1 ଲକ୍ଷ ଟଙ୍କା ଚଳିବନି, 5 ଲକ୍ଷ ଟଙ୍କା ଯୌତୁକ ଆଣିବାକୁ ଦାବି କରି ଦୈନିକ ଅତ୍ୟାଚାର କରୁଥିଲେ ବୋଲି ପ୍ରିୟଙ୍କାଙ୍କ ମାଆ ସଞ୍ଜୁଲତା କହନ୍ତି। ପରିବାର ଲୋକଙ୍କ ସୂଚନା ଅନୁସାରେ ଗତ ଜୁନ୍ ମାସ 7 ତାରିଖରେ କୁଆଖିଆ ଥାନା ଅଧୀନସ୍ଥ ବଜରଙ୍ଗ ଗ୍ରାମର ପ୍ରିୟଙ୍କା ଦଳେଇଙ୍କ ସହ ଭଦ୍ରକ ନଳାଙ୍ଗ ଗ୍ରାମର ଅସୀମ ସଙ୍କେତ ନାୟକଙ୍କ ବିବାହ ହୋଇଥିଲା। ପୂର୍ବ ବୁଝାମଣା ମୁତାବକ 1 ଲକ୍ଷ ଟଙ୍କା ଯୌତୁକ ଏବଂ ଅନ୍ୟାନ୍ୟ ଆସବାବପତ୍ର ଦେଇ ହିନ୍ଦୁ ରୀତିନୀତି ଅନୁସାରେ ବିବାହ ସମ୍ପନ୍ନ ହୋଇଥିଲା। ସାର୍, ମୁଁ ତ 9:30 ବେଳେ ଫୋନ୍ କରିଥିଲି ଝିଅ କତିକି। ଝିଅ ଭଲ ଥିଲା, ଖଟ ଉପରେ ଶୋଇ ବସିଥିଲା। ମାନେ ଝିଅ କ'ଣ କରୁଛି କହିଲା, ମୁଁ ବସିଛି ପଡ଼ୁଛି, ଠିକ ଫୋନ୍ କାଟିଦେଲି। ଫଟୋ କାଟିଲା ପରେ 11 ସମୟରେ ତା ଯା ମୋ କତିକି ଫୋନ୍ କଲା, କହିଲା ବୋଉ ମୁଁ 3 ଥର ଫୋନ୍ କଲିଣି, ପିଙ୍କି କ'ଣ ପାଇଁ ଫୋନ୍ ଉଠଉନି। ସେଇଠୁ ମୁଁ ଫୋନ୍ କଲି, ଫୋନ୍ କଲା ଭିତରେ ମୁଁ ପ୍ରାୟ 50 ଥର ଖଣ୍ଡେ ଫୋନ୍ କଲିଣି। ମୋ ଝିଅ ବି ସାନ ଝିଅ 50 ଥର ଖଣ୍ଡେ ଫୋନ୍ କଲେଣି। ମୋ ମନ ସନ୍ଦେହ ହେଲା, ମୋ ଝିଅ ଯେତେ ଫୋନ୍ ମୁଁ କଲେ ବି ସେ ଉଠାଏ, 2ଟା ବେଳ ପର୍ଯ୍ୟନ୍ତ କ'ଣ 11ଟା ବେଳୁ ଶୋଇଛି। ବାରମ୍ବାର ଫୋନ୍ କରିଚାଲିଲି, ଫୋନ୍ କରିଚାଲିଲା ଭିତରେ ତା ଶ୍ୱଶୁର ଧରିଲେ, କହିଲେ ପିଙ୍କି ଖଟରେ ଶୋଇଛି, ସିଏ ଆଉ ଶୁଣୁନି। ମୁଁ କହିଲି ତୁମେ ଯୌତୁକ ବାବଦରେ ମୁଁ 1 ଲକ୍ଷ ଟଙ୍କା ଦେଇଥିଲି, ମୋତେ ମୋ ଝିଅ କହିଛି ବୋଉ 5 ଲକ୍ଷ ଟଙ୍କା ମୋତେ ସେ ଡିମାଣ୍ଡ କହୁଛନ୍ତି, ମୋ ପୁଅ ବାବୁସାନ ଭଳିଆ, ଆଉ ତୋ ମାଆ 1 ଲକ୍ଷ ଟଙ୍କା ଦେଲା ହେଇଗଲା, ମୋତେ 5 ଲକ୍ଷ ଟଙ୍କା ମୋ ପୁଅକୁ ମୁଁ ଆଉ ଯେଉଁଠି ବାହା କରିଥାନ୍ତି 5 ଲକ୍ଷ ଟଙ୍କା ଆଣିଥାନ୍ତି, ଆଉ ମୋତେ ଏମିତି କହିକି ଆଠୁ ସାଠୁ କରି ସବୁବେଳେ ମୋତେ କହୁଛନ୍ତି, ଆଉ ତୁମେ ମୋ ଝିଅକୁ ମାରିଦେଇଛ, ଆଉ ମୁଁ ଦୋଷ ଦେଉଛି ବାପା ମାଆଙ୍କ ଉପରେ। ଗତ ମଙ୍ଗଳବାର 9:30 ଝିଅ ସହ ଫୋନ୍ରେ ଶେଷ କଥା ହୋଇଥିଲେ ମାଆ ସଞ୍ଜୁଲତା। ପରଦିନ 11ଟା ବେଳେ ପୁଣି ଫୋନ୍ କରିବାରୁ ଝିଅ ଫୋନ୍ ଉଠାଇନଥିଲେ ଏବଂ ପରେ ଜ୍ୱାଇଁ ଫୋନ୍ କରି ମେଡିକାଲକୁ ଡାକିଥିଲେ। ଏହାପରେ ପ୍ରିୟଙ୍କାଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ପୁଅ, ତାର ବାପା ମାଆ ଏବଂ ଅନ୍ୟ ଜଣେ ପରିବାର ଲୋକଙ୍କୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଭଦ୍ରକରୁ ଲାଲା ପ୍ରମୋଦଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।